ନମସ୍କାର, ଜୟ ଜଗନ୍ନାଥ। ମୁଁ ଶେଖର, ମାଇ ଟେକେନ୍ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆମେ ସମସ୍ତେ ପୃଥିବୀ ପୃଷ୍ଠକୁ ଆସିଛନ୍ତି, ଆଉ ଦିନେ ନା ଦିନେ ଆମକୁ ଯିବାକୁ ପଡ଼ିବ। ଯମରାଜ, ଯିଏ ଆମକୁ ନେବା ପାଇଁ ଆସିଥାନ୍ତି, ସେ ଏହି କାମରେ ଚାରୋଟି ସନ୍ଦେଶ ଦେଇଥାନ୍ତି, ଆଉ ପ୍ରତ୍ୟେକ ମନୁଷ୍ୟକୁ କହିଥାନ୍ତି ତାଙ୍କର ମରଣ ପାଖେଇ ଆସୁଛି। ଫ୍ରେଣ୍ଡସ୍, ସୃଷ୍ଟିର ନିୟମ ଅନୁସାରେ ଖାଲି ମନୁଷ୍ୟ ନୁହେଁ, ସ୍ୱୟଂ ଭଗବାନ ଏଥିରେ ବାନ୍ଧି ହୋଇଛନ୍ତି। ଯେମିତି ଶ୍ରୀକୃଷ୍ଣ ଭଗବାନଙ୍କୁ ନିଅନ୍ତୁ କିମ୍ବା ଶ୍ରୀରାମ ଭଗବାନଙ୍କୁ ନିଅନ୍ତୁ, ଯିଏ ବି ଏହି ପୃଥିବୀ ପୃଷ୍ଠରେ ଯେବେ ଯେବେ ଜନ୍ମ ନେଇଥାନ୍ତି ସମସ୍ତଙ୍କୁ ଯିବାକୁ ପଡ଼ିଥାଏ। ଭଗବାନଙ୍କୁ ବି ଏହି ନିୟମର ପାଳନ କରିବାକୁ ପଡ଼ିଥାଏ। ଏଥିପାଇଁ ଯେବେ ବି ଭଗବାନ ମନୁଷ୍ୟ ରୂପେ ଜନ୍ମ ନେଇଛନ୍ତି, ସେ ବି ତାଙ୍କ ଶରୀର ତ୍ୟାଗ କରିଛନ୍ତି। ତାଙ୍କ ଆଗରେ ମନୁଷ୍ୟ କ'ଣ ଅଟେ? କିନ୍ତୁ ମନୁଷ୍ୟର ଅନୁରୋଧରେ ଯମରାଜ ଭଗବାନ ମୃତ୍ୟୁ ପୂର୍ବରୁ ଚାରୋଟି ସନ୍ଦେଶ ଦେବାକୁ ବଚନ ଦେଇଥିଲେ, ଯାହାର ପାଳନ ଆଜି ବି ଯମରାଜ ଭଗବାନ କରୁଛନ୍ତି। ଏହା ସହିତ ମୃତ୍ୟୁ ବହୁତ ପାଖକୁ ଆସିବା ଦ୍ୱାରା କିଛି ସନ୍ଦେଶ ଦେଇଥାନ୍ତି। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସ୍କିପ୍ ନକରି ଲାଷ୍ଟ ପର୍ଯ୍ୟନ୍ତ ଥରେ ଦେଖନ୍ତୁ, ବହୁତ କିଛି ଜାଣିବା କଥା ଆପଣ ପାଇପାରିବେ। ତ ଆସନ୍ତୁ ଜାଣିବା ସେ ଚାରୋଟି ସଙ୍କେତ କ'ଣ କ'ଣ। ଫ୍ରେଣ୍ଡସ୍, ଏହା ଆପଣଙ୍କ ଚ୍ୟାନେଲ ଅଟେ, ଏଥିରେ ବହୁତ କିଛି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରାଯାଇଥାଏ, ଯାହା ଆପଣଙ୍କ ପାଇଁ ଡାଇରେକ୍ଟ ଆଉ ଇନ୍ଡାଇରେକ୍ଟଲି ବହୁତ ସାହାଯ୍ୟ କରିପାରିବ। ଯଦି ଆପଣଙ୍କୁ ଲାଗୁଛି ଏହି ଚ୍ୟାନେଲଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହୋଇପାରିବ, ତାହେଲେ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଆପଣ ଜାଣିଥିବେ ମୃତ୍ୟୁର ଦେବତା ଯମରାଜ ଅଟନ୍ତି। ହିନ୍ଦୁ ଧର୍ମରେ ଯମରାଜଙ୍କୁ ମୃତ୍ୟୁର ଦେବତା ମାନାଯାଏ। ତାଙ୍କର କାମ ଆପଣଙ୍କୁ ଖରାପ ଲାଗିପାରେ, କିନ୍ତୁ ସୃଷ୍ଟିର ନିୟମ ଅନୁସାରେ ତାଙ୍କୁ ଏହି କାମ କରିବାକୁ ପଡ଼ିଥାଏ। ମନୁଷ୍ୟର କର୍ମ ହିସାବରେ ଯମରାଜ ଆମକୁ ସ୍ୱର୍ଗ ଆଉ ନର୍କକୁ ପଠାଇଥାନ୍ତି। ଯଦି ଆମେ ଖରାପ କାମ କରିଥାଉ ତାହେଲେ ମୃତ୍ୟୁ ପରେ ନର୍କକୁ ପଠାଇଥାନ୍ତି, ଆଉ ଯଦି ଭଲ କର୍ମ କରିବା ତାହେଲେ ସ୍ୱର୍ଗର ସୁଖ ପାଇପାରିବା। ଫ୍ରେଣ୍ଡସ୍, ଏହାକୁ ଗରୁଡ଼ ପୁରାଣରେ ବି କୁହାଯାଇଛି, ଆଉ ପ୍ରଚଳିତ କଥା ଅନୁସାରେ ଯମରାଜ ଭଗବାନଙ୍କର ଗୋଟେ ଭକ୍ତ ଅମ୍ରିତକୁ ବଚନ ଦେଇଥିଲେ, ମନୁଷ୍ୟର ମୃତ୍ୟୁ ପୂର୍ବରୁ ଚାରୋଟି ସଙ୍କେତ ମାଧ୍ୟମରେ ସୂଚନା ପଠାଇ ଦେବେ, ଯାହାଦ୍ୱାରା ମନୁଷ୍ୟକୁ ଜଣାପଡ଼ିଯିବ ତାଙ୍କର ମୃତ୍ୟୁ କେବେ ହେବ, ସେ ହିସାବରେ ତାଙ୍କର ଅଧା କାମକୁ ପୂରଣ କରିପାରିବେ। ଯଦି ଆମେ କଥା ହେବା ଅକାଳ ମୃତ୍ୟୁ ଉପରେ, ତାହେଲେ ଅକାଳ ମୃତ୍ୟୁ କେହି ବି ଜାଣିପାରନ୍ତି ନାହିଁ, ସେଥିପାଇଁ ଆମେ କଥା ହେବା ନର୍ମାଲ ମୃତ୍ୟୁ ଉପରେ। ଯେବେ ଓଲ୍ଡ ଏଜ୍ରେ ମଣିଷ ତା'ର ପ୍ରାଣକୁ ତ୍ୟାଗ କରିଥାଏ, ଆଉ ତା ପୂର୍ବରୁ ପ୍ରତ୍ୟେକ ମନୁଷ୍ୟ କେତେଥର, ଯେମିତି ଆପଣ ଦେଖିଥିବେ ବୟସ୍କ ବ୍ୟକ୍ତି କହିଥାନ୍ତି, ତାକୁ ଡାକିଦିଅ, ଆକୁ ଡାକିଦିଅ, ମୋ ଝିଅକୁ ଡାକିଦିଅ, କିମ୍ବା ମୋ ପୁଅକୁ ଡାକିଦିଅ, ଶେଷ ଥର ପାଇଁ ମୋ ନାତି ନାତୁଣୀକୁ ଡାକିଦିଅ, କାରଣ ମୁଁ ଯିବା ପୂର୍ବରୁ ଥରେ ସେମାନଙ୍କ ସହ ମିଶିପାରିବି। ଏହିଭଳି ତାଙ୍କୁ ସଙ୍କେତ ଜଣାପଡ଼ିଥାଏ। ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ସର୍ବପ୍ରଥମେ ସେହି ଚାରୋଟି ସନ୍ଦେଶ ଉପରେ, ଯାହା ଯମରାଜ ଭଗବାନ ସାମାନ୍ୟ ମୃତ୍ୟୁ ପୂର୍ବରୁ ସମସ୍ତଙ୍କ ପାଖକୁ ପଠାଇଥାନ୍ତି। ଏହି ସନ୍ଦେଶ ଆପଣ ଦେଖିଥିବେ, ଯେମିତି ଯେମିତି ବୟସ ବଢ଼ି ବଢ଼ି ଚାଲେ ବ୍ୟକ୍ତିର ମୁଣ୍ଡରୁ ଚୁଟି ପାଚିବାରେ ଲାଗିଥାଏ। ଆଜିକାଲି ପ୍ରାୟତଃ ସମୟ ପୂର୍ବରୁ ଚୁଟି ପାଚିଯାଇଥାଏ। ଏହାର କାରଣ ଏହା ନୁହେଁ କି ଆପଣଙ୍କୁ ବି କିଛି ହେବ, ଏଠି ଏଜ୍ଡ ଲୋକଙ୍କ ବିଷୟରେ, ବୟସ୍କ ଲୋକଙ୍କ ଉପରେ କଥା ହେଉଛୁ। ଯଦି ଆପଣ ସୁସ୍ଥ ସବଳ ଅଛନ୍ତି ଆଉ ବୟସ ସହ ଆପଣଙ୍କର ଚୁଟି ପାଚି ପାଚି ଯାଉଛି, ତାହେଲେ ଏହା ପ୍ରଥମ ସଙ୍କେତ ମାନାଯାଉଛି। ଏହାର କାରଣ ଏବେ ଆପଣଙ୍କର ବୟସ ବଢ଼ି ବଢ଼ି ଯାଉଛି, ମୋହମାୟା ଦୁନିଆରୁ ବାହାରକୁ ବାହାରିବା ପାଇଁ ଆରମ୍ଭ କରନ୍ତୁ। ଯେମିତି ଯେମିତି ମଣିଷର ବୟସ ବଢ଼ି ବଢ଼ି ଚାଲେ, ମନୁଷ୍ୟର ଶରୀରରେ ଧୀରେ ଧୀରେ ପରିବର୍ତ୍ତନ ଆସିଯାଏ, ସ୍ୱଭାବରେ ପରିବର୍ତ୍ତନ ଆସିଯାଏ, ଖାଇବା ପିଇବାରେ ପରିବର୍ତ୍ତନ ଆସିଯାଏ, ଆଉ ଧୀରେ ଧୀରେ ବୟସ ବଢ଼ି ମଣିଷର ଦାନ୍ତ ଦୁର୍ବଳ ହୋଇଯାଏ, ଆଉ ସମୟ ସହିତ ଦାନ୍ତ ଝଡ଼ିବା ଆରମ୍ଭ ହୋଇଯାଇଥାଏ। ବୟସ ସହ ଦାନ୍ତ ଝଡ଼ିବା ଏହା ସନ୍ଦେଶ ଥାଏ କି ବ୍ୟକ୍ତିର ଶରୀର ମୁକ୍ତି ହେବାକୁ ଯାଉଛି। ସେଥିପାଇଁ ଜୀବନ ପ୍ରତି ଅଧିକ ମୋହ ନ ରଖି ଭଗବାନଙ୍କୁ ଅଧିକ ସ୍ମରଣ କରିବା ଆବଶ୍ୟକ। ତୃତୀୟ ସନ୍ଦେଶ ଯମରାଜ ସେହି ସମୟରେ ଦେଇଥାନ୍ତି ଯେବେ ମନୁଷ୍ୟର ଜ୍ଞାନ ଇନ୍ଦ୍ରିୟ, ଯେମିତି ଶୁଣିବା, ଦେଖିବା, ଏହିସବୁ ଆଜିକାଲି ଛୋଟ ବୟସରୁ ହିଁ ଚଷମା ଲଗାଇଥାନ୍ତି, ସେମାନଙ୍କ ଉପରେ କୁହାଯାଉନାହିଁ, ଏଠି ବୟସ୍କ ଲୋକଙ୍କ ଉପରେ କୁହାଯାଉଛି। କିଛିଦିନ ପୂର୍ବେ ମୋର ବାପାଙ୍କର ଡେଥ୍ ହୋଇଯାଇଥିଲା। ତାଙ୍କୁ 85+ ବୟସରେ ବି ସେ ଠିକ୍ଠାକ୍ ଦେଖିପାରୁଥିଲେ ଆଉ ଶୁଣିପାରୁଥିଲେ, ଆଉ ଲାଷ୍ଟ ସମୟରେ ବି ସେ ବିନା ସାହାଯ୍ୟରେ ସବୁ କାମ ନିଜେ କରୁଥିଲେ। ସେ କେବେ କାହାର ଅନିଷ୍ଟ କରିନାହାନ୍ତି, କାହାକୁ ଦୁଃଖ ଦେଇନାହାନ୍ତି, ଯାହାଫଳରେ ଶରୀର ଛାଡ଼ିବା ପୂର୍ବରୁ
ତାଙ୍କୁ ଅଚାନକ ଛାତିରେ କଷ୍ଟ ହେଲା ଆଉ କିଛି ସମୟ ଭିତରେ ସେ ଚାଲିଗଲେ। ସେଥିପାଇଁ ଯେତେବେଳେ ଜ୍ଞାନ ଇନ୍ଦ୍ରିୟ ଦୁର୍ବଳ ହୋଇଯାଏ, ଦେଖିବା ଆଉ ଶୁଣିବା ଶକ୍ତି କମି କମି ଚାଲିଯାଏ, ସେତେବେଳେ ଯମରାଜ କୁହନ୍ତି, ଏବେ ଦୁନିଆର କଥା ଛାଡ଼ନ୍ତୁ, ଆତ୍ମାର ଚିନ୍ତନ କରନ୍ତୁ, ସମୟ ଆସିଗଲାଣି ଶରୀର ତ୍ୟାଗ କରିବାର। ସେଥିପାଇଁ ଦୁନିଆର ଫାଲତୁ ଟେନସନରୁ ଦୂରେଇ ରୁହ, ଧ୍ୟାନ କର, ଈଶ୍ୱରଙ୍କ ସହ କନେକ୍ଟ ହେବାକୁ ଚେଷ୍ଟା କର, ଯାହାଦ୍ୱାରା ମୁକ୍ତିରେ ଅସୁବିଧା ଆସିବ ନାହିଁ। ଏହା ଥିଲା ତୃତୀୟ ସନ୍ଦେଶ। ଚତୁର୍ଥ ସନ୍ଦେଶରେ, ମନୁଷ୍ୟର ଅଣ୍ଟା ଧୀରେ ଧୀରେ ବଙ୍କା ହୋଇଯାଏ, ମନୁଷ୍ୟ ଲୁହିଁ ଲୁହିଁ ଚାଲିଥାଏ, ସେହି ସମୟରେ ନିଜ ଶରୀରର ଓଜନ ବୁଇଁବା ପାଇଁ ବହୁତ କଷ୍ଟ ହୋଇଥାଏ ଆଉ ଅନ୍ୟର ସପୋର୍ଟ ବହୁତ ଆବଶ୍ୟକ ପଡ଼ିଥାଏ। ଫ୍ରେଣ୍ଡସ୍, ତେବେ ଯମରାଜ କୁହନ୍ତି, ବାହାରର ସପୋର୍ଟ ନେବା ବଦଳରେ ଏବେ ଈଶ୍ୱରଙ୍କର ସପୋର୍ଟ ନିଅ, ସେ ତୁମର କର୍ମର ଫଳ ଅନୁସାରେ ଉତ୍ତମ ଲୋକରେ ସ୍ଥାନ ଦେଇପାରନ୍ତି। ଫ୍ରେଣ୍ଡସ୍, ଯେଉଁ ମନୁଷ୍ୟ ଯମରାଜ ଭଗବାନଙ୍କର ଏହି ଚାରୋଟି ସଙ୍କେତକୁ ବୁଝିପାରିନଥାଏ, ସେହି ବ୍ୟକ୍ତି ନର୍ଗକୁ ଯାଇ ଯମରାଜଙ୍କ ଠାରୁ ଦଣ୍ଡ ପାଇଥାଏ। ଫ୍ରେଣ୍ଡସ୍, ଆପଣଙ୍କୁ ରିକ୍ୱେଷ୍ଟ, ଏହି ଚାରୋଟି ସଙ୍କେତ ମଧ୍ୟରୁ କିଛି ଗୋଟେ ସଙ୍କେତ ଘରର ବୟସ୍କ ବ୍ୟକ୍ତି କିମ୍ବା ନିଜ ମାତାପିତାଙ୍କ ସହ ଆପଣ ଦେଖୁଛନ୍ତି, ତାହେଲେ ବୁଝିଯିବେ ସେ ଆପଣଙ୍କ ପାଖରେ କିଛି ଦିନର ଅତିଥି ଅଟନ୍ତି। ଏହି ସମୟରେ ଆପଣଙ୍କର ପ୍ରଥମ କର୍ତ୍ତବ୍ୟ ଅଟେ କି ମାତାପିତା କିମ୍ବା ସମାଜର ସେହି ବ୍ୟକ୍ତି ସହ ଆପଣ ସମ୍ପୂର୍ଣ୍ଣ ସ୍ନେହ, ମମତା, ସେବା, ଯେତେ ଅଧିକା ଦରକାର ତାଙ୍କୁ ତାଠାରୁ ବି ଅଧିକ ସେବା କରନ୍ତୁ, ସ୍ନେହ କରନ୍ତୁ ଆଉ ତାଙ୍କୁ ସବୁବେଳେ ଭଗବାନଙ୍କୁ ଭକ୍ତି କରିବା ପାଇଁ ଉପଦେଶ ଦିଅନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ଯଦି ପସନ୍ଦ ଆସେ ତାହେଲେ କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସିପ୍ରେ ସେୟାର କରନ୍ତୁ, ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲନ୍ତୁ ନାହିଁ।